ମୁଁ ଯେତେବେଳେ ବି କିଛି ଭିଡ଼ିଓ ପକାଏ, ମୋ ଭିଡ଼ିଓରେ ଯଦି 1000 ଭ୍ୟୁ ହେଇଥାଏ, ପାଖାପାଖି 20 ଜଣ ଖଣ୍ଡେ ଲୋକ ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତି ଆଉ ତାଙ୍କ ଭିତରୁ 5-6 ଜଣ ଲୋକ ଆସିକି କିଛି କମେଣ୍ଟ ଲେଖିଥାନ୍ତି। ସେଇଠୁ ମୁଁ ବୁଝିଯାଏ ଯେ ଯେଉଁ 1000 ଜଣ ଲୋକ ମୋ ଭିଡ଼ିଓ ଦେଖିଛନ୍ତି, ତାଙ୍କ ଭିତରେ ନିଶ୍ଚିତ ମୋ ନିଜ ଲୋକ ବି ଅଛନ୍ତି, ମୋ ସାଙ୍ଗସାଥି ବି ଅଛନ୍ତି, ମୋ ଶତ୍ରୁ ବି ଅଛନ୍ତି, ମୋତେ ଘୃଣା କରୁଥିବା ଲୋକ ବି ଅଛନ୍ତି ଆଉ ମୋତେ ଈର୍ଷା କରୁଥିବା ଲୋକ ବି ଅଛନ୍ତି। ଆଉ ଯେଉଁ 20 ଜଣ ଲୋକ ଆସିକି ଲାଇକ୍ କରିଥାନ୍ତି, ସେମାନେ ମୋତେ ଭଲ ପାଆନ୍ତି ବା ମୋତେ ପସନ୍ଦ କରନ୍ତି। ଆଉ ତାଙ୍କ ଭିତରେ ବି ଯେଉଁ 5-6 ଜଣ ଲୋକ ନିଜର ସମୟ କାଢ଼ିକି ମୋତେ ଉତ୍ସାହିତ କରିବା ପାଇଁ କିଛି ଲେଖିଥାନ୍ତି, ସେମାନେ ବହୁତ ହୃଦୟବାନ ମଣିଷ ହେଇଥାନ୍ତି। ତେଣୁ ଏଇଠୁ ମୁଁ ବୁଝିନେଲି ଯେ ଯେତେବେଳେ ଆମେ କିଛି ଉନ୍ନତି କରିଥାଉ ବା କିଛି ନୂଆ କରିଥାଉ, ବହୁତ କମ୍ ଲୋକ ଆସନ୍ତି ଆମକୁ ଉତ୍ସାହିତ କରିବା ପାଇଁ ଆଉ ସମସ୍ତେ ଈର୍ଷାରେ ଜଳନ୍ତି। ଏଠି ମଣିଷ ପାପ କରିକି ଗଙ୍ଗାରେ ଯାଇ ବୁଡ଼ ପକେଇକି ଭାବନ୍ତି ନିଜର ପାପ ଧୋଇଦେଲେ ବୋଲି। ପୁଣି ସେଇ ପାପ ଧୁଆ ପାଣିକୁ ବଟଲରେ ପୂରେଇକି ଘରକୁ ଆଣନ୍ତି ନିଜ ଘରକୁ ପବିତ୍ର କରିବା ପାଇଁ। ବାହାରେ ମଣିଷ, ସେଇ ମଣିଷମାନଙ୍କ ପାଇଁ ପଦେ କହିବି ଯେ ପାପ ତମ ଶରୀର କରିନଥାଏ, ପାପ ତମ ମନ କରିଥାଏ, ତମ ଚିନ୍ତାଧାରା କରିଥାଏ। ଆଉ ଗଙ୍ଗା ତମ ଶରୀରକୁ ଧୋଇଥାଏ, ତମ ମନକୁ ନୁହଁ କି ତମ ଚିନ୍ତାଧାରାକୁ ନୁହଁ। କଳିଯୁଗ ମୂର୍ଖ ମଣିଷ।